Welcome to ମୋ ମମି କିଚେନ୍। ଆସନ୍ତୁ, ଆଜି ଆମେ ଦେଖିବା ମମି ତାଙ୍କ କିଚେନ୍ରେ କ'ଣ ରେସିପି ରଖିଛନ୍ତି। ଖାଲି ରେସିପି ଦେଖି ଚାଲିଯିବେନି, ନିଜ ଘରେ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ। ଆଜି ମୁଁ ଓଡ଼ିଆ ଷ୍ଟାଇଲରେ ଚିଙ୍ଗୁଡ଼ି ଫ୍ରାଏ କରିବି। ଅଦା ଏତିକି ନେଇଛି। ଟମାଟୋ ଦେଖନ୍ତୁ, ଟମାଟୋକୁ ଛୋଟ ଛୋଟ ସ୍ଲାଇସ୍ କରିକି ଏଠି ନେଇଛି। ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିଛି, କାହିଁକିନା ଏଇଟା ଆମର ଗ୍ରେଭି ଯେତେବେଳେ ଆମେ କରିବା, ତା ପୂର୍ବରୁ ଆମକୁ ମସଲା ପୂର୍ବରୁ ଏଇ ପିଆଜଟା ଛୋଟ ଛୋଟ କରିକି ଆମକୁ ଏଇଟା ଦରକାର। ସେଥିପାଇଁ ମୁଁ ତାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ପିଆଜ, ଅଦା, ରସୁଣ ଆଉ ଆମର ଡାଲଚିନି, ଲବଙ୍ଗ ଆଉ ଗୋଲମରିଚକୁ ମିକ୍ସ କରିକି ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ଦେଖନ୍ତୁ, କିଛି କୋକୋନଟ୍ ମିଲ୍କ ମୁଁ ନେଇଛି। ଏବେ ଆମେ ଚିଙ୍ଗୁଡ଼ି ଫ୍ରାଏ କରିବା ପାଇଁ ଚିଙ୍ଗୁଡ଼ିକୁ ନେଇଛି ଆଉ କଡ଼େଇରେ କିଛି ତେଲ ନେଇଛି। ଏବେ ଏଇ ତେଲରେ, ସୋରିଷ ତେଲ ଅଛି ତ, ସେଥିରେ ଏବେ ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରିବି। ଦେଖନ୍ତୁ, ଚିଙ୍ଗୁଡ଼ି ଏମିତି ରେଡ଼୍ କଲର୍ ହେଇ ଆସିଲା ବେଳକୁ ଆମେ ତାକୁ କିଛି ସମୟ ଆଉ ଟିକେ ରେଡ଼୍ ହେଇଗଲା ପରେ ଆମେ ତାକୁ ବାହାର କରିନେବା ତେଲରୁ। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରିକି ସବୁତକ ଚିଙ୍ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ରେ କିଛି ତେଲ ଗରମ କରିନେଇଛି। ଏବେ ମୁଁ ଯେଉଁ ଲଙ୍କାକୁ କାଟିକି ଛୋଟ ଛୋଟ କରିକି ରଖିଥିଲି, ତାକୁ ଏବେ ଦେବା। ଏବେ ଯେଉଁ ପିଆଜ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ତେଲରେ ଦେବା। ପିଆଜ ଏବେ ଆମର ରେଡ଼ି ହେଇ ଆସିଲାଣି। ଏବେ ମୁଁ ରଖିଥିବା ବଟା ମସଲାକୁ ଆ ଦେହରେ ଦେଇଦେଉଛି। ଏବେ ମୁଁ ତା ଦେହରେ କିଛି ହଳଦୀ ପାଉଡ଼ର ଦେଇଦେଉଛି, କିଛି ଲଙ୍କା ପାଉଡ଼ର ଦେଇଦେଉଛି। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଯେତିକି ରାଗ ଖାଇବେ, ସେତିକି ରାଗ ଦେବେ। କିଛି ଜିରା ପାଉଡ଼ର ମଧ୍ୟ ସେଥିରେ ମୁଁ ଆଡ଼୍ କରୁଛି। ଆମର କମ୍ ଲୁଣ ଖାଉଥିବାରୁ ସେଥିପାଇଁ ମୁଁ ଟିକେ ଲୁଣ କମ୍ ଦେଇଛି। ଏବେ ଏଥିରେ ମୁଁ ଟମାଟୋକୁ ଦେଇଦେଲି। ଟମାଟୋକୁ ଦେଇକି କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବି, ସିଝିବା ପାଇଁ ତାକୁ ଛାଡ଼ିଦେବି। ଏବେ ମୁଁ ଗ୍ରେଭିର କଭର୍ ଖୋଲି ନେଇଛି। ଗ୍ରେଭି ଟିକେ ହେଇ ଆସିଲାଣି, ତା ମସଲା ସିଝିଗଲାଣି। ଦେଖନ୍ତୁ, ମସଲାଟି ଆମର ହେଇ ଆସିଲାଣି। ଏବେ ମୁଁ ଆ ଦେହରେ ଫିସ୍ ମସଲା, ଯଦି ଆପଣଙ୍କ ପାଖରେ ଥାଏ ଫିସ୍ ମସଲା ଦେବେ, ଯଦି ନାହିଁ ତ ଆପଣ ଏଥିରେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଫ୍ରାଏ କରିଥିବା ଚିଙ୍ଗୁଡ଼ିକୁ ମସଲା ଦେହରେ ପକାଇବା। ତାକୁ ମିକ୍ସ କରିକି କିଛି ସମୟ ଛାଡ଼ିବା ଆମେ। ତାକୁ ଆମେ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି, ମୁଁ କଭରକୁ କାଢ଼ି ନେଇଛି। ଏବେ ମୁଁ ରଖିଥିବା କୋକୋନଟ୍ ମିଲ୍କକୁ ଏଥିରେ ମୁଁ ଦେଇଦେବି। ଦେଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଗ୍ରେଭି। ଦେଖିନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗ୍ରେଭିଟି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।